ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ସି ଓଡ଼ିଆ କିଚେନ୍କୁ। ଆଜି ମୁଁ କରିବି ଭେଜିଟେବୁଲ୍ର ସୁଜି ଉପମା। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପାଇଁ ମୁଁ ଏଠି 150 ଗ୍ରାମର ସୁଜି ନେଇଛି। ଗୋଟେ ଫୁଲକୋବି, ମିଡ଼ିୟମ୍ ସାଇଜ୍ର ଫୁଲକୋବିର ଅଧା ନେଇଛି ମୁଁ। ଗୋଟେ 100 ଗ୍ରାମର ବିନ୍ସ ଛୁଇଁ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ ଆଉ ଗୋଟେ ବଡ଼ ଆଳୁ, ଆଳୁକୁ ଚୋପା ଛଡ଼େଇକି ଟିକ୍ ଟିକ୍ କରି କାଟି ନେଇଛି, ଆଉ କିଛି ଭୃସଙ୍ଗା ପତ୍ର ଓ ଦୁଇଟି କଞ୍ଚା ଲଙ୍କା। ଆପଣ ଏହି ରେସିପି ପାଇଁ ସବୁ ପରିବାକୁ ଛୋଟ ଛୋଟ ଆକାରରେ କାଟି ନେବେ। ଓ କିଛି ଫୁଟେଇବା ପାଇଁ କିଛି ପଞ୍ଚ ଫୁଟଣକୁ ମୁଁ ଏଥିରେ ନେଇଛି। ଦେଖନ୍ତୁ, ସୁଜି ଉପମା ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ଆପଣଙ୍କୁ ଏଥିରୁ ଯେଉଁଟା ଭଲ ନ ଲାଗିବ, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏହା ପାଇଁ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇକୁ ଗରମ କରି ନେଇଛି। ଗରମ କଡ଼େଇଟି ଗରମ ହେଇସାରିଲା ପରେ ମୁଁ ସେ ସୁଜି ଯେଉଁ ରଖିଥିଲି, ତାକୁ ମୁଁ ଏଥିରେ ପକାଇବା। ସୁଜିଟି ପକାଇକି ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ସେ ଭାଜି ହେଇଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ସୁଜିଟି ଏବେ ଭାଜି ହୋଇଗଲାଣି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ସେମ୍ କଡ଼େଇରେ ତେଲକୁ ପକାଇ ନେବା। ତେଲଟି ତାତିଗଲା ପରେ ସେଥିରେ ପଞ୍ଚ ଫୁଟଣକୁ ପକାଇଦେବି। ଫୁଟଣଟି ଭଲ ଭାବେ ଫୁଟି ସାରିଲା ପରେ ସେଥିରେ ଭୃସଙ୍ଗା ପତ୍ର, କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କା ପକାଇ ସାରିଲା ପରେ ପିଆଜ ପକାଇ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି କିଛି ସମୟ ପର୍ଯ୍ୟନ୍ତ ଭାଜି ହୋଇସାରିଲା ପରେ, ପିଆଜକୁ ନାଲି ହାଲକା ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଆପଣମାନେ ଟିକେ ଭାଜିବେ ପିଆଜଟି। ଦେଖନ୍ତୁ, ପିଆଜଟି ଏବେ କିଛି ସମୟ ପର୍ଯ୍ୟନ୍ତ ଭାଜି ହୋଇଗଲାଣି। ସେଥିରେ ମୁଁ କାଟିକି ରଖିଥିଲି ଯେଉଁ ଟମାଟୋ, ତାକୁ ଏଥିରେ ପକାଇକି କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ପିଆଜ, ଟମାଟୋ ସବୁ ଏକାଠି ଭାଜି ନେଲା ପରେ ସେଥିରେ ଯେଉଁ ଆମ ବାକି ଯେଉଁ କାଟିକି ରଖିଥିଲେ ଆଳୁ, ଫୁଲକୋବି, ବିନ୍ସକୁ ପକାଇ ନେବା। ସବୁ ପକାଇକି ସବୁ ଆଉ ଥରେ ପୁଣି ଥରେ ଏକାଠି ମିଶାଇକି ଭାଜି ନେବା। ସବୁ ପରିବାକୁ ଏକାଠି ମିଶାଇ ନେବା। ଦେଖନ୍ତୁ, ମୁଁ ଏଥିରେ ସବୁ ପରିବାକୁ ଭାଜି ନେଉଛି, ତାକି ପରିବାର ଯେଉଁ କଞ୍ଚା ସ୍ମେଲଟା ଥିବ, ସେଟା ଚାଲିଯିବ। ତାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ପରିବାଟି କିଛି ସମୟ ଭାଜି ହୋଇଗଲା ପରେ ସେଥିରେ ମୁଁ କିଛି ହଳଦୀ ପକାଇ ନେବା ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଲୁଣ ହଳଦୀ ସେ ପରିବାରେ ପକାଇ ସାରିଲା ପରେ ତାକୁ ଆଉ ପୁଣି କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଭାଜିକି କିଛି ସମୟ ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ପରିବାଟି ଯେହେତୁ ଛୋଟ ଛୋଟ ଆକାରରେ କଟା ହୋଇଛି, ତେଣୁକରି ପରିବାଟି ଜଲ୍ଦି ସିଝିଯିବ। ତାକୁ ଅଳ୍ପ କିଛି ସମୟ ଘୋଡ଼େଇଲା ପରେ, 5 ମିନିଟ୍ ଖଣ୍ଡେ ଘୋଡ଼େଇଲା ପରେ ସେ ସିଝିଯିବ। ଦେଖନ୍ତୁ, ଏବେ ପରିବାଟି ସିଝିଗଲାଣି। ସେଥିରେ ମୁଁ ଯେଉଁ ରଖିଥିଲି ଭାଜିକି ସୁଜି, ତାକୁ ଏଥିରେ ପକାଇକି ସବୁ ଭଲ ଭାବରେ ମିଶାଇ ନେବା। ପରିବା ଆଉ ସୁଜିକୁ ଭଲ ଭାବରେ ମିଶାଇ ନେବେ, ଯେମିତି ପରିବା ସହିତ ସୁଜି ମଧ୍ୟ ମିଶିଯିବ ଏମିତି। ସୁଜିଟି ଏମିତି ମିଶାଇ ନେଲେ ସେଥିରେ ଲୁଣ, ହଳଦୀ, ପରିବା ସବୁ ମିଶିଯିବ। ତାପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ନେଉଛି। ପାଣି ଦେବା ଦ୍ୱାରା ସୁଜିଟି ଯେଉଁ ସିଝି ନଥିବ, ସେଇଟା ସିଝିଯିବ। ପାଣି ଦେଇ ସାରିଲା ପରେ ପୁଣି ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲା ପରେ ଆକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବ। ଗ୍ୟାସ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ବିଲକୁଲ ବି ହାଇ କରିବେନି, କାହିଁକିନା ହାଇ କଲେ ତଳେ ଲାଗିଯିବ, ଏଗୁଡ଼ାକ ସବୁ ତଳେ ଲାଗିଯିବ। ତେଣୁ ଲୋ ଫ୍ଲେମ୍ରେ ରଖିକି ଆପଣ ଏମିତି କରିବେ। କିଛି ସମୟ ହୋଇଗଲାଣି। ଏବେ ସୁଜି ଉପମାଟି ଆମର ଏଇଭଳି ଷ୍ଟେଜ୍କୁ ପଳେଇ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମର ସୁଜି ଉପମାଟି ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଏଇଭଳି କରି ଚାଲନ୍ତୁ, ଏବେ ଗରମ ଗରମ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ଏହାକୁ ଗରମ ଗରମ ଖାଇବେ, ଥଣ୍ଡା କରିବେନି। ଥଣ୍ଡା କଲେ ଆଦୌ ବି ଭଲ ଲାଗିବନି। ଯଦି ଆପଣଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ରୂପେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।